ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ସରକାର ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା, ସାଧାରଣ ଲୋକଟିର ଦୁଃଖ ଶୁଣୁଛନ୍ତି ହବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା 25 ବର୍ଷରେ ହୁଏତ ଆପଣ କେବେ ବି ଦେଖିନଥିବେ। ଆଜି ଏ ଚିତ୍ର ଆପଣ ଦେଖୁଛନ୍ତି, ଆଜି ସାଧାରଣ ଗରିବ ଲୋକଟିର ଦୁଃଖ ଶୁଣୁଛନ୍ତି। ଦେଖନ୍ତୁ, ଗତ 24 ବର୍ଷ ଭିତରେ ଯେଉଁଟାକି ଆମର ଲୋକଙ୍କର ସାଧାରଣ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାହା ଉପରେ ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଲୋକଙ୍କର ସାଧାରଣ ସମସ୍ୟା ତ ଅନ୍ତତଃ ଅଧିକାଂଶ ପୂରଣ ହୋଇଯିବା କଥା, କିନ୍ତୁ ତାଙ୍କର ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୁରିବା ପାଇଁ ସେ ଆଶା କରୁଛନ୍ତି ଯେ ନୂଆ ଯେଉଁ ସରକାର ଆସିଲା, ବିଜେପିର ସରକାର, ମୋଦିଜୀଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ଆସିଛି, ସେଥିରେ ମୋଦି ଗ୍ୟାରେଣ୍ଟିର କଥାକୁ ସେ ଖୋଜୁଛନ୍ତି। ଏବଂ ସେ ସେଇଠି କହିଲେ ଯେ ଆମର ପେଟ ପୁରୁନାହିଁ, ପେଟ ପୁରିବା ପାଇଁ ଆମକୁ ଯଦି ସରକାର କିଛି କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ରହିବୁ ବା ଆମର ଅଭାବ ଦୂର ହେବ। ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୁରିକି ରହିଛି ତାଙ୍କୁ ପୁରା ପେଟ ପୁରେଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ଏବଂ ପ୍ରଥମେ 100 ଦିନର କାର୍ଯ୍ୟକ୍ରମ ରଖାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବାବଦରେ ଅବଗତ କରାଯିବ ଏବଂ ଗରିବ ଲୋକମାନଙ୍କର ପାଇଁ କାମ କରାଯିବ। ସେ କଥା ଆପଣଙ୍କର ଶପଥ ପାଠ ଉତ୍ସବ ପରେ ହିଁ ଆପଣମାନଙ୍କୁ ଅବଗତ କରାଯିବ ନିଶ୍ଚିତ ଭାବରେ। କ୍ୟାବିନେଟ୍ ଆଜି ବସିବ, ଆଜି କ୍ୟାବିନେଟ୍ ବସିଲା ପରେ ଆପଣମାନଙ୍କୁ ଅବଗତ କରାଯିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।